ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ବି କୃଷକ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଶା କରୁଛୁ କି ସମସ୍ତେ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ଆଜି ଦେଖିବା ଦେଶୀ କୁକୁଡ଼ା ପାଳନ କରି 100ଟି କୁକୁଡ଼ାରୁ ଆପଣ 15ରୁ 20 ହଜାର ଟଙ୍କା କେମିତି ମାସକୁ ଇନକମ୍ କରିପାରିବେ। ଦର୍ଶକ ବନ୍ଧୁ, ଆପଣ ଏଇ ଯେଉଁ ଦେଶୀ କୁକୁଡ଼ା ଦେଖୁଛନ୍ତି, ଏ ଦେଶୀ କୁକୁଡ଼ା ଅଣ୍ଡା ପ୍ରପୋଜାଲରେ ପାଳନ କଲେ ଆପଣ ମାସକୁ 15ରୁ 20 ହଜାର ଟଙ୍କା ଇନକମ୍ କରିପାରିବେ। ଦର୍ଶକ ବନ୍ଧୁ, ଧରି ନିଅନ୍ତୁ କି ଆପଣଙ୍କର 100ଟି କୁକୁଡ଼ା ଅଛି। ତା ଭିତରୁ 10ଟି ମେଲ୍ କୁକୁଡ଼ା ରହିଲେ ଆଉ 90ଟି ଫିମେଲ୍ କୁକୁଡ଼ା ରହିଲେ। ପ୍ରତିଦିନ ଆପଣ 90ଟି ଅଣ୍ଡା ପାଇପାରିବେ ଏଇ କୁକୁଡ଼ାମାନଙ୍କ ପାଖରୁ। ଯଦି ଆପଣ 90ଟି ଅଣ୍ଡା ଡେଲି ଆଣୁଛନ୍ତି, ତାହେଲେ ଆପଣ 90 ଦଶ 10 ଟଙ୍କା ଲେଖା ଧରି ନିଅନ୍ତୁ ଗୋଟା ଦେଶୀ ଅଣ୍ଡା, ଆପଣ 900 ଟଙ୍କା ପର୍ଯ୍ୟନ୍ତ ଆପଣ ପାଇଯିବେ। ଦର୍ଶକ ବନ୍ଧୁ, ଏଇ ଦେଶୀ କୁକୁଡ଼ାଙ୍କର ଖର୍ଚ୍ଚ କହିବାକୁ ଗଲେ ଦାନା, ଏ ଯେଉଁ 100 ପିସ୍ କୁକୁଡ଼ାରେ ଆପଣ 10 କିଲୋ ଦାନା ପର ଦିନ ଖାଇବେ। 10 କିଲୋ ଦାନା ଧରି ନିଅନ୍ତୁ 40 ଟଙ୍କା ରେଟ୍ରେ କେଜି, 400 ଟଙ୍କା ଆପଣଙ୍କର ଦାନାରେ ଖର୍ଚ୍ଚ ଯିବ। ଆଉ ବାକି ଆପଣ 500 ଟଙ୍କା ପର ଦିନ ପ୍ରଫିଟ୍ କରିପାରିବେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ଆପଣ 100ଟି କୁକୁଡ଼ାରୁ ଆପଣ ପ୍ରଥମେ ଆରମ୍ଭ କରନ୍ତୁ। ଆଉ ଫାଷ୍ଟ ପ୍ରଥମେ ଆପଣ କୁକୁଡ଼ା ପାଳନ ବିଷୟରେ ଭଲସେ ଜାଣିଗଲେ ସବୁ, ତାପରେ ଆପଣ ଅଧିକ ମାତ୍ରାରେ କୁକୁଡ଼ା ଆଣିକି ଚାଷ କରିପାରିବେ। ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି କି ଆପଣଙ୍କୁ ଏଇ ଅଣ୍ଡା ଦିଆ କୁକୁଡ଼ା ଚାଷ ବିଷୟରେ ଭିଡ଼ିଓଟି ଭଲ ଲାଗିଥିବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏଇଭଳି ନୂଆ ନୂଆ ଚାଷ ବିଷୟରେ ଜାଣିବା ପାଇଁ। ମୁଁ ଏଇଭଳି ଚାଷ, ସବୁ ପ୍ରକାର ଚାଷ ଭିଡ଼ିଓ ଅପଲୋଡ଼ କରେ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।